ମୋ ନାଁ ସର୍ବେଶ୍ୱର ପଲେଇ, ଆପଣ ଯାଆଁଳା। ମୁଁ ଏଇଟା ଉଦ୍ଘାଟନ ଆଜି ଓଲ୍ଡ ଏଜ୍ ହୋମ୍ କେୟାର ଉଦ୍ଘାଟନ କରୁଛି। ମୁଁ ଜଣେ ଆଡ଼ିକ୍ଟ ଥିଲି ଆଉ ସୋସିଆଲ ପ୍ରଫେସନାଲ ଆଡ଼ିକ୍ଟ ଥିଲି, ଆଉ ଏମିତି ଟ୍ରିଟମେଣ୍ଟ ପରେ କିଛି ଦିନ ରିକଭରିକି ଆସିଥିଲି। ରିକଭରି ଆସିଲା ପରେ ଗୋଟେ ସର୍ଭିସ୍ ବି ଦେଇଥିଲି, ଡିଆଡ଼ିକ୍ଟ ସେଣ୍ଟରରେ ସର୍ଭିସ୍ ଦେଇଥିଲି। ସର୍ଭିସ୍ ଦେବା ଫଳରେ ଗଡ଼୍ସ will ବରାଦରୁ ମୁଁ ଗୋଟେ ସଂସ୍ଥା କରିପାରିଲି, ଡିଆଡ଼ିକ୍ଟ ସେଣ୍ଟର, ଯାହାଫଳରେ କି ମା ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ। ଆଉ ମୋର ଲକ୍ଷ୍ୟ ଥିଲା, ଯେତେବେଳେ ଡିଆଡ଼ିକ୍ସନ୍ ସେଣ୍ଟରଟା କରିପାରିଲି, ମୋର ତାକୁ ଓପନିଂ କରିବା ପରେ ଗୋଟେ ଲକ୍ଷ୍ୟ ଆସିଥିଲା ଯେ ମୁଁ ଆକୁ 1 ଇୟର୍ସ କଲା ପରେ ଗୋଟେ ଓଲ୍ଡ ଏଜ୍ ହୋମ୍ କେୟାର କରିବି କିଛି ମାନବ ସେବା ଆକାରରେ। ତାପରେ ସେ ମୋର 10 month de-addiction centre 10 month ଚାଲିଛି। 10 ମନ୍ଥ ପରେ ଆଜି ଗଡ଼୍ସ ୱିଲ୍ଙ୍କ ବରାଦରୁ ମୁଁ ମିଳିଯାଇଛି ମୋତେ, ଆଉ ମୁଁ ଆଜି ଓଲ୍ଡ ଏଜ୍ ହୋମ୍ କେୟାର ଆଜି ଉଦ୍ଘାଟନ, ଆଉ ମା ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର, ମା ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର old age home care and de-addiction centre ଆଜି ହେଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି। ନିଶା ନିବାରଣ କେନ୍ଦ୍ରରେ ଆପଣ କ'ଣ କ'ଣ ସୁବିଧା ଯୋଗାଇ ଦେଉଥିଲେ, ଆଉ ଏବେ ଯେଉଁ ଓଲ୍ଡ ଏଜ୍ ହୋମ୍ରେ କ'ଣ କ'ଣ ସୁବିଧା ଯୋଗାଇ ଦେବେ? ନିଶା ନିବାରଣରେ ଆମେ ସୁବିଧା ଏଇଆ ଯୋଗାଇ ଦେଉଥିଲୁ ଯେ ଆମେ ଯେତେବେଳେ ଟ୍ରିଟମେଣ୍ଟ ହେଇଥିଲୁ, ସେତେବେଳେ ବହୁତ କଷ୍ଟଲି ଥିଲା, ବହୁତ ମାନେ ଚଳିପାରିବନି, ଖାଇପାରିବନି, ବସିପାରିବନି, ଉଠିପାରିବନି, ବହୁତ କିଛି ପେନଫୁଲ୍ ଥିଲା। କିନ୍ତୁ ଆଜିକା ଦିନରେ ନିଶା ନିବାରଣରେ ଲଭ୍ ଆଣ୍ଡ କେୟାରରେ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି, ଯାହାଫଳରେ କି ପିଲାଙ୍କୁ, ଗୋଟେ ନିଶାସକ୍ତ ବ୍ୟକ୍ତିଙ୍କୁ ତାଙ୍କୁ ଟିକେ ଭଲ ପାଇବା ଦେଇକି ନିଶା ବନ୍ଦ କରାଇବାକୁ ପଡ଼ୁଛି। ତାଙ୍କୁ counselling, individual counselling, personal counselling, ତାଙ୍କୁ ଗାର୍ଡ଼ିଆନ୍ କାଉନସିଲିଂ, ଏସବୁ ଜିନିଷ ତାଙ୍କୁ ଭଲ ପାଇବା, ଗୋଟେ ଲଭ୍ ଆଣ୍ଡ କେୟାରରେ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ଆଉ ତା ସତ୍ତ୍ୱେ ଓଲ୍ଡ ଏଜ୍ କେୟାର ଯେଉଁ ଆଜି ହେଉଛି ମା ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର ଓଲ୍ଡ ଏଜ୍ କେୟାର ହୋମ୍, ଯେଉଁ ମା ମାଉସୀ ମାନେ, ଯିଏ ବି ବାପା ମା ମାନେ ଆସି ଏଠି ସେବା ପାଇବେ, ତାଙ୍କୁ ବି ସେମିତି ଲଭ୍ ଆଣ୍ଡ କେୟାରରେ ଆମେ ଟ୍ରିଟମେଣ୍ଟ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆପଣଙ୍କ ସଂସ୍ଥାକୁ ଯେଉଁମାନେ ଆସିବେ, କେମିତି ଆପଣଙ୍କୁ ଯୋଗାଯୋଗ କରିବେ? କ'ଣ ମାଧ୍ୟମ ରହିଛି, କ'ଣ? ଆମକୁ, ଆମ ସଂସ୍ଥାକୁ ଯେଉଁମାନେ ଆସିବେ, ଆମର ଜଷ୍ଟ ଡାଇଲ୍, ଗୁଗୁଲ୍ ଆଉ ଆମର ପୋଷ୍ଟର, ବ୍ୟାନର ଏସବୁ କିଛି ମରାଯାଇଛି। ଆଉ ବାୟୋଡାଟା ପହଞ୍ଚିବା ପାଇଁ ଆମର ସବୁ ଜାଗାରେ ଯେଉଁ ଏଇ ନିଶା ବନ୍ଦ କରିକି ଆଜିକା ଦିନରେ ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ସେମାନଙ୍କ ଥ୍ରୁରୁ ବି କିଛି ଆଡ଼ିକ୍ଟ, କିଛି ଓଲ୍ଡ ଏଜ୍ ପାଇଁ ଆସୁଛନ୍ତି, ତାଙ୍କ ସହିତ ଆମେ ଫଳାଫଳ ପାଇପାରୁଛୁ।